ଦୁର୍ଗମରେ ଶିକ୍ଷକ ମରୁଡ଼ି, ସ୍କୁଲ ଅଛି ହେଲେ ନାହାନ୍ତି ଆବଶ୍ୟକ ମୁତାବକ ଶିକ୍ଷକ। ଦୁର୍ଗମରେ ଶିକ୍ଷାର ବିକଳ ଚିତ୍ର। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବିଜେଡି ଅଧ୍ୟକ୍ଷା ନିଜ ପଞ୍ଚାୟତ ଡମ୍ବାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ରାୟଗଡ଼ା ବ୍ଲକ ଏକ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ସରକାର ଆଦିବାସୀ ପିଲାଙ୍କ ଲାଗି କୋଟି କୋଟି ଅର୍ଥ ବ୍ୟୟପରାଧ କରି ସ୍କୁଲ ଭିତ୍ତିଭୂମିର ବିକାଶ କରିଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି କଥା ଭୁଲି ଯାଇଛନ୍ତି ସରକାର। ଏହି ବିଦ୍ୟାଳୟରେ ପ୍ରଥମରୁ ଆରମ୍ଭ କରି ପ୍ଲସ୍ ଟୁ ପର୍ଯ୍ୟନ୍ତ ରହିଛି ସମୁଦାୟ 419 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଭାବରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ଶିକ୍ଷକମାନେ ବିଦ୍ୟାଳୟକୁ ବହୁ ବିଳମ୍ବରେ ଆସି ଶୀଘ୍ର ଚାଲିଯାଉଛନ୍ତି, ତାହା ବି ବିନା ୟୁନିଫର୍ମରେ ଆସନ୍ତି। ଅନେକ ସମୟ ସ୍କୁଲ କମନ୍ ରୁମ୍ରେ ରୁହନ୍ତି। ସ୍କୁଲରେ ଆଜ୍ଞା ପାଠ ପଢ଼ାରେ ଟିକେ ଦୁର୍ବଳତା ଅଛି, ତାପରେ ଟିଚର ମାନଙ୍କର ଠିକ ଟାଇମ୍ରେ ଆସୁନାହାନ୍ତି। ପିଲାମାନଙ୍କୁ ମାନେ 1ରୁ 12 ପର୍ଯ୍ୟନ୍ତ ଅଛି, ତଥାପି ପିଲାମାନଙ୍କର ଆମର ଶିକ୍ଷକମାନଙ୍କର କୋଅର୍ଡିନେସନ୍ଟା ଠିକ୍ ଭାବରେ ରହୁନି, ଆଉ ଛୋଟ ଛୋଟ କ୍ଲାସ୍ ମାନଙ୍କରେ ଆଜି ପର୍ଯ୍ୟନ୍ତ ଅଆଇ ଶିଖିପାରିନାହାନ୍ତି ପିଲା। ପିଲାଙ୍କ 10ଟା ଆଉଛନ୍ତି ସିନା, ଇଏ ଶିକ୍ଷକ ଯାକ 10ଟା ଅଧକୁ ଆସିକିରି 3ଟା ଅଧକୁ ଯାଉଛନ୍ତି, ଆଉ ଏ ବିଷୟରେ ଇଏ ପ୍ରଧାନ ଶିକ୍ଷକକୁ ପଚାରିବାରୁ ତାଙ୍କେ ତାଙ୍କ ସଦସ୍ୟମାନଙ୍କର ସପୋର୍ଟିରେ ବାହାରୁଛନ୍ତି। ଏହି ଦୁର୍ଗମ ଅଞ୍ଚଳରେ କଲେଜ ନଥିବା କାରଣରୁ ସ୍କୁଲରେ ପ୍ଲସ୍ ଟୁ କଳା ଶ୍ରେଣୀ ଖୋଲିଥିଲା, ହେଲେ ବର୍ତ୍ତମାନ ସୁଦ୍ଧା ତାହାର ନାମ ଫଳକ ଲଗାଯାଇ ନାହିଁ। ଏପଟେ ସ୍କୁଲରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କମ୍ପ୍ୟୁଟର ବିଭାଗ ଆଜି ପର୍ଯ୍ୟନ୍ତ ଚାଲୁ ହୋଇନାହିଁ। 5G ମାଧ୍ୟମରେ ସ୍କୁଲ ରୂପାନ୍ତରଣ ହେଉଛି ସତ, ସ୍ମାର୍ଟ ବିଜ୍ଞାନଗାର ଥାଇ ବିଜ୍ଞାନଗାରର ଉପଯୋଗ ପିଲାମାନେ କରିପାରୁନାହାନ୍ତି। ଏପଟେ ଖାଇବା ପାଇଁ ସ୍ଥାନ ନଥିବାରୁ ପିଲା ଏଣେ ତେଣେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ବସ୍ ଷ୍ଟପ୍ରୁ ଏଠି 3-4 କିଲୋମିଟର ରହୁଛି, ସେଠି 9ଟା ଅଧେରେ ପହଞ୍ଚିଲେ ମଧ୍ୟ ବେଳେ ବେଳେ ସମାନ ସମୟରେ ଆସିପାରୁନାହାନ୍ତି ଟିଚରମାନେ, ମୁଁ ସେଇଟା ସ୍ୱୀକାର କରୁଛି, କିନ୍ତୁ ପାଠପଢ଼ା ହେଉନି ସେଇଟା ମୁଁ ସେଇଟା କହିପାରିବିନି। ପାଠପଢ଼ା ଠିକ୍ ଭାବରେ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟାଇମ୍ ଟେବୁଲ ଅନୁସାରେ ଆଉ ଯେଉଁ ମାସରେ ଯେଉଁ ପାଠ ପଢ଼ାଇବା କଥା ସେ ପାଠଟା ହେଇଯାଉଛି। ସମସ୍ତେ ସାର୍ମାନେ ଠିକ୍ସେ ଆସୁନାହାନ୍ତି ପଢ଼ାଇବାକୁ, ଟାଇମ୍ ବାଇ ଟାଇମ୍ ଆସୁନାହାନ୍ତି, ଆଉ ଏତେ ମଧ୍ୟ ସାଇନ୍ସ ସାର୍ ଅଭାବ। ସ୍କୁଲ ସମସ୍ୟା ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ, ହେଲେ ସବୁ ଜାଣିବି ପ୍ରଶାସନ କିଛି କରୁନଥିବା ଅଭିଯୋଗ ହୋଇଛି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।